ମୋ ନାଁ ଭଉତରାମ ବାଗ ଆଉ ମୁଁ ଏଡିସନାଲ ପିପି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟରେ ଅଛି। सर आज उला केबर घटना काना को ହଁ ଏଇ ଘଟଣା ହେଉଛି 2017 ମସିହାର ଘଟଣା। ବେଲପଡ଼ା ଥାନା ଅନ୍ତର୍ଗତ ଠିକ ଅଛି। ବଙ୍ଗୁମୁଡ଼ା ଗାଁରେ ଗୋଟେ ହତ୍ୟା ଘଟଣା ହେଇଥିଲା। ଏଥିରେ 3 ଜଣ ନାବାଳକକୁ ଅଭିଯୁକ୍ତ ସନାତନ ବଗର୍ତ୍ତୀ ଦାଆରେ କାଟି ଦେଇଥିଲା, ଯାହାଫଳରେ କି ଜଣେ ନାବାଳକର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ସେଥିରେ ବହୁତ ଆଘାତ ପ୍ରାପ୍ତ ହୋଇଥିଲେ, ଯାହାଦ୍ୱାରା ସେଇ ନାବାଳକ ମାନଙ୍କର ଜେଜେମା ଆଈ ସେ ଆସି ବେଲପଡ଼ା ଥାନାରେ ରିପୋର୍ଟ କରିଥିଲେ। ଆଉ ବେଲପଡ଼ା ଥାନାରେ 49/2017 କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ଼ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପାଟନାଗଡ଼ରେ ତାର ବିଚାର ଚାଲିଥିଲା ଏବଂ ଆଜି ତାର ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ନ୍ୟାୟ ଶୁଣାଇଛନ୍ତି। ଏଥିରେ ଅଭିଯୁକ୍ତ ସନାତନ ବଗର୍ତ୍ତୀକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 20,000 ଟଙ୍କା ଜରିମାନା କରିଛନ୍ତି। ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଦଫା 307ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା କରିଛନ୍ତି।